ସନ୍ଧ୍ୟ ସ୍ୱାମୀର ଜଘନ୍ୟ କାଣ୍ଡ ଦାମ୍ପତ୍ୟ ଜୀବନକୁ ଛାର୍କାର କରିଦେଲା ସନ୍ଦେହ ରୂପୀ କଳାବାଦଲ ଯାହାକୁ ସବୁ ବିପତ୍ତିରୁ ରକ୍ଷା କରିବାକୁ ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲା ସ୍ୱାମୀ ସାମାନ୍ୟ କଥାରେ ତାକୁ ମରଣାତ୍ମକ ଆକ୍ରମଣ କରିବାକୁ ପଛେଇଲା ନାହିଁ ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଘଟାଇଲା ଜଘନ୍ୟ କାଣ୍ଡ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ବେକକୁ କଲା ଛୁରା ମାଡ଼ ମହିଳା ଜଣକ ଏବେ ମରଣ ମୁହଁରେ ପଡ଼ିଥିଲା ବେଳେ ଫେରାର ପାଇଛି ଫେରାର ମାରିଛି ସ୍ୱାମୀ ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ ଥାନା ବାହାବଲ ଗାଁରେ ଗତ ବାର ବର୍ଷ ତଳେ କାନୁଟ ଗାଁର ସୁଧୀର ବାଟ ବାହାବଲ ଗାଁର ହେମବାଙ୍କୁ ବା ହୋଇଥିଲେ ସେମାନଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି ଉଭୟଙ୍କର ସୁଖର ସଂସାର ହସଖୁସିରେ ଚାଲିଥିଲା କିନ୍ତୁ ଧୀରେ ଧୀରେ ନିଜ ସ୍ତ୍ରୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିବାକୁ ଲାଗିଲା ସୁଧୀର ଗତ ତେର ତାରିଖରେ ହେମ ନିଜ ଗାଁର ଜଣେ ପିଲା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ ସୁଧୀର ଏହା ଦେଖିବା ପରେ ଉକ୍ତ ପିଲା ସହ ହେମଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରିଥିଲା ଆଉ ଏଥିରେ ଉତ୍ୟକ୍ତ ହୋଇ ସେ ହେମଙ୍କୁ ପ୍ରବଳ ପିଟିଥିଲେ ପ୍ରାଣ ବିକଳରେ ହେମ ନିଜ ବାପଘର ବାହାବଲ୍କୁ ଚାଲିଯାଇଥିଲା ଆଉ ଏତିକିରେ ସୁଧୀରଙ୍କର ରାଗ ଶାନ୍ତ ହୋଇନଥିଲା ଗତକାଲି ବିଳମ୍ବିତ ରାତିରେ ସୁଧୀର ଶ୍ୱଶୁର ଘର ବାହାବୁଲ୍ରେ ପହଞ୍ଚି ଯାଇଥିଲା ଓ ସେଠାରେ ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ହେମ ଶୋଇଥିବା ସମୟରେ ଛୁରୀ ସାହାଯ୍ୟରେ ତାଙ୍କ ବେକକୁ କାଟି ଦେଇଥିଲା ସୁଧୀର ହେମଙ୍କ ପାଟି ଶୁଣି ତାଙ୍କ ଘର ଲୋକେ ଉଠି ପଡ଼ିବାରୁ ଫେରାର ହୋଇଯାଇଥିଲା ସୁଧୀର ବାପଘର ଲୋକ ଗୁରୁତର ଅବସ୍ଥାରେ ହେମୁଙ୍କୁ ପ୍ରଥମେ କଣ୍ଟାବାଞ୍ଚି ହସ୍ପିଟାଲ ପରେ ବଲାଙ୍ଗୀର ଭୀମଭୂମି ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ହେମଙ୍କ ବେକରେ ଗଭୀର ଆଘାତ ଲାଗି